ହାଏ ଗାଇଜ୍, ଅବଶିଷ୍ଟ ପିରିୟଡ଼ ପାଇଁ ଛୁଟି ମଞ୍ଜୁର କରିବାକୁ ଅନୁରୋଧ କରି ପ୍ରଧାନ ଶିକ୍ଷକଙ୍କ ନିକଟକୁ ଏକ ଆବେଦନ ପତ୍ର କିପରି ଲେଖାଯାଏ, ଆସନ୍ତୁ ଆମେ ଦେଖିବା। ଅବଶିଷ୍ଟ ସମୟ କାଳ ପାଇଁ ଛୁଟି ଦେବାକୁ ଅନୁରୋଧ କରି ପ୍ରଧାନ ଶିକ୍ଷକଙ୍କ ପାଖକୁ ଏକ ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଭାବେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଆଳ ମହୋଦୟ ଦେବେ, ଏଠି ଲେଖିବେ କ'ଣ, ସମୀପେଷୁ। ଠିକ୍ ଅଛି, ତାକୁ ବ୍ରେକେଟ୍ ଭିତରେ ରଖିବେ। ତାପରେ ଆମେ କେଉଁ ବିଷୟ ପାଇଁ ନେଉଛନ୍ତି ଛୁଟି, ଏଠି ସେଇ ବିଷୟ ଲେଖିବା। କ'ଣ ନା ବିଷୟ ଲେଖିଲେ କ'ଣ ଲେଖିବା, ଛୁଟି ମଞ୍ଜୁରୀ ନିମନ୍ତେ ଆବେଦନ। ତାପରେ ଆସିଲା ମହାଶୟ। ନେକ୍ସଟ କ'ଣ ଆସିବା, ମହାଶୟ ଏଠି ଲେଖିବେ ନିବେଦନର କାରଣ ଏହିକି ଯେ ମୁଁ ଶ୍ରୀ ଭୋଳାନାଥ ମହାଇ ଶ୍ରେଣୀ ଅଷ୍ଟମ ମହାଶୟ, ନିବେଦନର କାରଣ ଏହିକି ଯେ ମୁଁ ଶ୍ରୀ ଭୋଳାନାଥ ମହାଳିକ ଶ୍ରେଣୀ ଅଷ୍ଟମ, ମୋର ରୋଲ ନମ୍ବର 2, ମୋର ମୁଣ୍ଡ ଭୀଷଣ ଭାବରେ ବିନ୍ଧୁଥିବାରୁ ମୁଁ
ଶ୍ରେଣୀରେ ବସିବାକୁ ଅସମର୍ଥ ଅଟେ। ଜ୍ୱର ଆସିବାର ଆଶଙ୍କା ଦେଖାଦେଲାଣି। ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ମୋତେ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଋଣୀ ହୋଇ ରହିବି। ହେଲା, ଇତି ଲେଖିକି ତାକୁ ଇତି ଲେଖିଲା ପରେ କ'ଣ କରିବେ ନା ଏଇଠି ଆପଣଙ୍କର ବିଶ୍ୱସ୍ତ ଛାତ୍ର, ହେଲା। ତ এইটা ଆପଣ ଏମିତି କରିଦେବେ। ଏଇଠି ନିଜର ଏଇଠି ଦେଇଛି କିଏ ଭୋଳାନାଥ ଦେଇଛି, ତ ଏଠି ଲେଖିଦେବ ଶ୍ରୀ ଭୋଳାନାଥ ମହାଳିକ। ତାପରେ ରହିବ ଶ୍ରେଣୀ ଅଷ୍ଟମ। ତାପରେ ରୋଲ ନମ୍ବର 2। ତାପରେ ରହିଲା ହଉଛି କ'ଣ, ଏପଟେ ଏତିକି ଦେଇ ସାରିଲା ପରେ ଏଇପଟକୁ ଲେଖିବ ତାରିଖ। ତାରିଖ କ'ଣ ନା 20/9/2022। ତ ଏଇ ଡେଟ୍ର ଦେଲେ ଦରଖାସ୍ତ